ନମସ୍କାର। ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ସହିତ ଆଜି ସେୟାର କରିବି। ଏସବୁ ହେଉଛି ଲାଇଫ୍ର ଗୋଟେ ଗୋଟେ ଲେସନ୍। ଆକ୍ଚୁଆଲି ମୁଁ ବି ଏସବୁ ଜିନିଷରୁ ବହୁତ ଶିକ୍ଷା ପାଇଛି ଆଣ୍ଡ କେଉଁଠି ନା କେଉଁଠି ଏ ଜିନିଷ ଲାଇଫ୍ରେ ନିହାତି କାମ ଦେବ। ମୁଁ ଆପଣଙ୍କୁ ଆକ୍ଚୁଆଲି ଗୋଟେ ଷ୍ଟୋରି ଶୁଣେଇବି। ଷ୍ଟୋରିଟା ଏମିତି କି ଦୁଇ ଜଣ ସାଧୁ ସେମାନେ ଗୋଟେ ଜାଗାରେ ରାତି ବିତାଉଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେ ଜାଗାଟା ଯେଉଁ ଲୋକର ଅକ୍ତିଆରରେ ଥିଲା ସେ ଲୋକଟା ଗୋଟେ ଦୁଷ୍ଟ ପ୍ରକୃତିର ଲୋକ। ସେ ଲୋକ ଯେତେବେଳେ ଜାଣିଲା ଏମାନେ ଦୁଇ ଜଣ ସେଠି ଅଛନ୍ତି, ତ ତାଙ୍କୁ ରାତିରେ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅପମାନ କରି ସେ ଜାଗାରୁ ତଡ଼ିଦେଲା। ଯେତେବେଳେ ତଡ଼ିଦେଲା ତ ଏମାନେ କ'ଣ କଲେ, ରାତିଟା ଗୋଟେ ଗଛ ମୂଳରେ ଆଶ୍ରୟ ନେଇଗଲେ ଆଣ୍ଡ ସକାଳୁ ନିଜ ନିଜ ଗନ୍ତବ୍ୟ ପଥରେ ବାହାରିଲେ। ଯେତେବେଳେ ଦୁଇ ଜଣ ଯାଉଥାନ୍ତି, ଜଣେ ସାଧୁ ଆଉ ଜଣେ ସାଧୁକୁ ପଚାରୁଛନ୍ତି, ଦୁଇ ଜଣ ଥିଲେ ନା, ଆଉ ଜଣଙ୍କୁ ପଚାରୁଛନ୍ତି କି ଆଉ କାଲି ରାତିର କଥା ମନେ ଅଛି, ସେ ଆମକୁ କେତେ ଅପମାନ ନଦେଲା ସତେ? ଆଉ ଠିକ୍ ଅଛି, ଆମମାନେ ତ ସାଧୁ, ଆଉ କ୍ଷମା କରିଦେବାଟା ଆମର କର୍ତ୍ତବ୍ୟ। ମୁଁ ବି ସେ ଲୋକକୁ କ୍ଷମା କରିଦେଇଛି, ଆଉ ଆପଣ ବି ତାକୁ କ୍ଷମା କରିଦେଇଥିବେ ବୋଲି ମୋର ଆଶା। ପ୍ରଥମ ସାଧୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେଉଁ କଥା, କାହା କଥା ଆପଣ ପଚାରୁଛନ୍ତି? ଇଏ ସାଧୁ ଶୁଣି କହିଲେ କ'ଣ କାଲି ରାତିର କଥା ଆପଣ ଭୁଲିଗଲେ? ସେ ଲୋକ ଆମକୁ ଏତେ ଗାଳିଗୁଲଜ କଲା, ଠିକ୍ ଅଛି ମୁଁ ତାକୁ କ୍ଷମା କରିଦେଇଛି, ଆପଣ ବି ତାକୁ କ୍ଷମା କରିଦିଅନ୍ତୁ। ହେଲା କି? ପ୍ରଥମ ସାଧୁ ଯେତେବେଳେ ଶୁଣିଲେ ଏସବୁ ଜିନିଷ, କହିଲେ ଆପଣ ଯେଉଁ ଘଟଣା ବିଷୟରେ କହୁଛନ୍ତି ମୁଁ ଅଲରେଡ଼ି ସେ ଘଟଣାକୁ କାଲି ରାତିରୁ ଭୁଲି ଯାଇଛି, କିନ୍ତୁ ଆପଣ ତାକୁ କ୍ଷମା କରିଦେବା କଥା କହୁଛନ୍ତି, ତାମାନେ ଆପଣ ସେ ଘଟଣାକୁ ମନେ ରଖିଛନ୍ତି। କାହିଁକିନା କେଉଁଠି ନା କେଉଁଠି ସେ ଲୋକର ବ୍ୟବହାର, ସେ ଲୋକର ଆଚରଣ ଆପଣଙ୍କ ମନରେ କେଉଁଠି ନା କେଉଁଠି ହୃଦୟରେ ଦାଗ ସୃଷ୍ଟି କରିଛି। ତେଣୁ ଆପଣ ସେ ଜିନିଷକୁ ଆପଣ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି, ସେଥିପାଇଁ ଆପଣ କହୁଛନ୍ତି ତାକୁ କ୍ଷମା କରିଦେବା କଥା, କିନ୍ତୁ ମୁଁ ସେ ଜିନିଷ ଅଲରେଡ଼ି ଭୁଲି ଯାଇଛି, କ'ଣ ହେଇଥିଲା କ'ଣ ନାହିଁ। ତ ଏ ସାଧୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କେମିତି, କି କଥା, ଗୋଟେ ରାତି ପାହିନି ଆପଣ ଏଇ ଜିନିଷ, ମାନେ ଗୋଟେ ରାତିର ଘଟଣା ସକାଳୁ କହିଦେଉଛନ୍ତି ଭୁଲିଯିବି, ଏଇ ଜିନିଷ କେମିତି ସମ୍ଭବ? ପ୍ରଥମ ସାଧୁ କହିଲେ ସମ୍ଭବ। ଏ ସାଧୁ ପଚାରିଲେ କେମିତି? ନା ଏଥିପାଇଁ ସମ୍ଭବ, ଯଦି ଆପଣ ନିଜେ ନିଜକୁ ଭୁଲିଯିବେ ତାହେଲେ ସେ ଘଟଣା କ'ଣ ହେଇଥିଲା, କି ସେ ଲୋକ କ'ଣ କରିଥିଲା, ଏସବୁ ଜିନିଷ ଆପଣ ଭୁଲିଯିବେ। ଯେଉଁଠି ନିଜେ ମାନେ କିଏ ଅହମ୍, ଯେଉଁଠି ଅହମ୍ ଭାବ ନାହିଁ ସେଠି ଆଘାତର କୌଣସି ପ୍ରଶ୍ନ ହିଁ ଉଠୁନି, ବୁଝିଲା? ତେଣୁ ଏ ଜିନିଷରୁ ଏ ଶିକ୍ଷା ପାଇଲେ ଯେ ସେ ଲୋକକୁ ଭୁଲିଯାଅ, କିଏ ତୁମକୁ କ'ଣ କହିଥିଲା କ'ଣ ନ କରିଥିଲା, ପ୍ରଥମେ ଆଗ ନିଜକୁ ଭୁଲିଯାଅ, ତାପରେ ସେ ଘଟଣାକୁ ବି ଆପଣ ଭୁଲିଯିବେ। ତେଣୁ କୌଣସି ଲୋକର କାହାର କଥା କି ଏସବୁ ଜିନିଷ ଆମେ ଯଦି ନିଜ ଉପରେ ଗୁରୁତ୍ୱର ସହିତ ନେଇଯିବା, ଏ ଲୋକ ଆମକୁ ଏହା କହିଦେଲା, ସେ ଲୋକ ସେୟା କହିଦେଲା, ତେଣୁ ଆମେ ସେଠି ଆଘାତପ୍ରାପ୍ତ ହେବା। ତେଣୁ ଏଇ ଜିନିଷରୁ ଏଇଆ ଶିକ୍ଷା ମିଳୁଛି, ଅହମ୍ ଭାବକୁ ଛାଡ଼ିଦିଅ, ନିଜକୁ ଭୁଲିଯାଅ, ଏଠି ଆଘାତ ହିଁ ଆଉ ଆପଣଙ୍କ ମନରେ କୌଣସି ପ୍ରକାରେ ରହିବନି। ତେଣୁ ଏ ଷ୍ଟୋରିଟା ତ ମୋତେ ବହୁତ ଇନ୍ସପାୟାର କରିଛି, ଲାଇଫ୍ରେ କେଉଁ ଲୋକକୁ ରଖିବ କେଉଁ ଲୋକକୁ ରଖିବନି। ସୋ ଆପଣମାନଙ୍କୁ